ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ରାଜ୍ୟର ଏକ ବଡ଼ ଖବର। ସେ ଖବର ଆଗରୁ ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଆସନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜିର ଖବର। ରାଜ୍ୟରେ ପ୍ରଥମ ଥର ଡବଲ ଡେକର ବସ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଜନପରିବହନକୁ ସୁଦୃଢ଼ କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଏନେଇ ଶ୍ରୀ ମୋହନ ଚରଣ ମାଝୀ ଆଡ଼କଣ ମୋ ବସ୍ ଡିପୋରେ 40ଟି ଇ ବସ୍ ଶୁଭାରମ୍ଭ କରିଛନ୍ତି। ବିକଶିତ ଭାରତ ଅଭିଯାନରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୟାସ ଥିବାବେଳେ ଓଡ଼ିଶା ଦର୍ଶନର ରାଜ୍ୟର ଜନପରିବହନ ସାମିଲ ହୋଇଛି ନୂତନ ଓ ଉନ୍ନତ ଧରଣର ଇ ବସ୍ ସେବା। ଏହା ବହୁମାତ୍ରାରେ କାର୍ବନ ନିର୍ଗମ ହ୍ରାସ, ଟ୍ରାଫିକ୍ ସମସ୍ୟାକୁ ଦୂର କରିବାରେ ସହାୟତା ହେବ ବୋଲି ଆଶା କରାଯାଇଛି। ଏହି ବସ୍ ସେବାଗୁଡ଼ିକ ଦ୍ୱାରା ପର୍ଯ୍ୟଟକମାନ ଯାତାୟାତ ବିଶେଷ ଭାବରେ ଲାଭ ହେବା ସହିତ ପ୍ରଥମ ଥର ପାଇଁ ରାଜ୍ୟର ଜଣେ ସାଧାରଣ ଯାତ୍ରୀଟିଏ ମଧ୍ୟ ଏହି ସେବାକୁ ଅନୁଭୂତ ନେଇପାରିବ। ପାଞ୍ଚଟି ଡବଲ ଡେକର ଏବଂ 10ଟି ହପ୍ ଅନ୍ ହପ୍ ଇ ବସ୍ ସେବା ସାଧାରଣତଃ କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ ମୁଖ୍ୟ ଦର୍ଶନୀୟ ସ୍ଥାନ ଏବଂ ସାଂସ୍କୃତିକ ଐତିହାସିକକୁ ସଂଯୋଗ କରିବ। ସେହିପରି ପୁରୀ ସହରରେ ବିଭିନ୍ନ ତୀର୍ଥସ୍ଥାନ ଓ ପର୍ଯ୍ୟଟକସ୍ଥଳୀକୁ ଭ୍ରମଣ କରିବା ପାଇଁ 25ଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଇ ବସ୍ ସେବାରେ ଶୁଭାରମ୍ଭ କରିଛନ୍ତି। ସେହିପରି ପୁରୀ ସହରରେ ବିଭିନ୍ନ ତୀର୍ଥସ୍ଥାନ ଓ ପର୍ଯ୍ୟଟକସ୍ଥଳୀକୁ ଭ୍ରମଣ କରିବା ପାଇଁ 25ଟି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନଙ୍କ ଇ ବସ୍ ସେବା ଶୁଭାରମ୍ଭ କରାଯାଇଛି। ଏଥିରେ ପ୍ରଥମ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଦିବ୍ୟାଙ୍ଗ ଯାତ୍ରୀ ଥିଲେ। ସେମାନଙ୍କର ହ୍ୱିଲ୍ ଚେୟାର ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ସେମାନଙ୍କୁ ପ୍ରଥମ ଦୁଇଟି ବସ୍ ଟିକେଟ୍ ପ୍ରଦାନ କରିଛନ୍ତି। ଏହି ବସ୍ ବିଶେଷତ୍ୱ ହେଉଛି, ଦିବ୍ୟାଙ୍ଗ ଯାତ୍ରୀମାନେ ବସ୍ରେ ଥିବା ର୍ୟାମ୍ପ ସାହାଯ୍ୟରେ ସେମାନଙ୍କର ହ୍ୱିଲ୍ ଚେୟାର ସହିତ ଯାତ୍ରା କରିପାରିବେ। ଏସ୍ଜେଟି ବସ୍ ଭଡ଼ା ସାଧାରଣତଃ ମୋ ବସ୍ ଭଡ଼ା ଭଳି ଥିବାବେଳେ ଡବଲ ଡେକର ବସ୍ ଭଡ଼ା ସର୍ବନିମ୍ନ ମୂଲ୍ୟ 30 ଟଙ୍କା, ସର୍ବାଧିକ 170 ଟଙ୍କା ସହିତ ଏକ୍ସପ୍ରେସ୍ ସେବା ଭାବରେ ଗତି କରିବ। ସେହିପରି ହପ୍ ଅନ୍ ହପ୍ ଇ ବସ୍ ମାତ୍ର 200 ଟଙ୍କାର ମୂଲ୍ୟ ଦୈନିକ ପାସ୍ କରି ଯାତ୍ରୀଙ୍କମାନେ ଏହି ନିର୍ଦ୍ଦିଷ୍ଟ ବସ୍ ଅନବରତ ଯାତ୍ରା କରିବାର ସୁଯୋଗ ନେଇପାରିବେ। ସେହିପରି ସମୟରେ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀ ସହିତ ଡବଲ ଡେକର ବସ୍ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଜନତା ମଇଦାନ ପର୍ଯ୍ୟନ୍ତ ଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ବସ୍ ଟିକେଟ୍ ପ୍ରଦାନ କରିଥିଲେ।